ହେବନି BF7 ପୂର୍ବରୁ ମଧ୍ୟ ଭାରତରେ ଚିହ୍ନଟ ହୋଇସାରିଛି ହେଲେ ସଂକ୍ରମଣ ବଢ଼ିନାହିଁ ଏକାଧିକ ଥର ପ୍ରାକୃତିକ ସଂକ୍ରମଣ ଯୋଗୁଁ ଭାରତୀୟମାନେ ପ୍ରତିରୋଧୀ କ୍ଷମତା ହାସଲ କରିନେଇଛନ୍ତି ଚୀନର ଜିରୋ କୋଭିଡ୍ ନୀତି ବିଫଳ ଯୋଗୁଁ ପରିସ୍ଥିତି ସାଂଘାତିକ ଚୀନର ଲୋକମାନଙ୍କୁ BF7 ଅଧିକ କ୍ଷତି ପହଞ୍ଚାଉଛି କିନ୍ତୁ ଭାରତରେ ନିଷ୍କ୍ରିୟ ପାଲଟିଛି BF7 କୋଭିଡ୍ର କମ୍ବ୍ୟାକ୍କୁ ନେଇ ସଜାଗ ହେଉଛି ଦେଶ ପ୍ରତି ରାଜ୍ୟମାନଙ୍କୁ ସଚେତନ ଆଉ ସଜାଗ ରହି କୋଭିଡ୍ ନିୟମ ପାଳିବାକୁ ମଧ୍ୟ କେନ୍ଦ୍ରରୁ ନିର୍ଦ୍ଦେଶ ଆସିସାରିଲାଣି ସଂକ୍ରମଣ କାଳେ ବଢ଼ିଯିବ ସେଥିପାଇଁ କୋଭିଡ୍ କଟକଣା ପୁଣି ଲାଗୁ ହେବାକୁ ଯାଉଛି ମହାମାରୀ କରୋନାକୁ ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଟକ୍କର ଦେବାରେ ସଫଳ ହୋଇଥିଲା ଭାରତ ତେବେ ଭାରତ ପ୍ରତି ଏବେ ସୁଦ୍ଧା କୌଣସି ବିପଦ ନଥିବା ବୋଲି କହିଛନ୍ତି ବିଶେଷଜ୍ଞ କିନ୍ତୁ ଏପଟେ ଚୀନରେ ତାଣ୍ଡବ ରଚୁଛି କୋଭିଡ୍ ଭୂତାଣୁ ଓମାଇକ୍ରନ୍ ସବ୍ ଭାଇରାଣ୍ଟ BF7 ତେବେ ଏହି BF7 ଭାରତର କିଛି ମାସ ପୂର୍ବରୁ ଚିହ୍ନଟ ହୋଇଥିଲା ହେଲେ ସଂକ୍ରମଣ ବଢ଼ିନଥିଲା ତେଣୁ ଚୀନ ଭଳି ଭାରତର ଅବସ୍ଥା ହେବା ଆଶଙ୍କା ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି BF7 ଓମାଇକ୍ରନ୍ର ସବ୍ ଭାଇରାଣ୍ଟ ଏବଂ ଏହା BA5 ଭଳି ସମାନ ଓ ଏଥିରେ ଅତିରିକ୍ତ ମ୍ୟୁଟେସନ୍ ରହିଛି ଏଯାଏ ଭାରତରେ ମୋଟ 3-4 BF7ର ନୂଆ ମାମଲା ହୋଇଛି ଯେତିକି ମାମଲା ଚିହ୍ନଟ ହୋଇଛି ତାହାଦ୍ୱାରା ସଂକ୍ରମଣ ବଢ଼ୁନି ଗତ 3 ମାସ ହେଲାଣି ସଂକ୍ରମଣ ବଢ଼ିନାହିଁ ଏବେ ଚୀନରେ କରୋନା ଜନିତ ଯେଉଁ ସ୍ଥିତି ସୃଷ୍ଟି ହୋଇଛି ସେପରି ଭାରତରେ କିଛି ହେବାର ଆଶଙ୍କା ନାହିଁ ତେଣୁ ନ ଡରିବାକୁ ବିଶେଷଜ୍ଞମାନେ କହିଛନ୍ତି ଚୀନର ଜିରୋ କୋଭିଡ୍ ନୀତି ବିଫଳ ଯୋଗୁଁ ପରିସ୍ଥିତି ସାଂଘାତିକ ହେଉଛି ଏପଟେ ଭାରତରେ ଅନେକ ଲୋକଙ୍କ ଟିକାକରଣ ହୋଇସାରିଛି ଅଧିକାଂଶ ଲୋକ 2 ଡୋଜ୍ ନେଇଛନ୍ତି ଯେଉଁଥିପାଇଁ ଭାରତୀୟମାନେ ସାଂଘାତିକ ସଂକ୍ରମଣକୁ ଏଡ଼ାଇ ପାରୁଛନ୍ତି ଖାଲି ସେତିକି ନୁହେଁ ଏକାଧିକ ଥର ପ୍ରାକୃତିକ ସଂକ୍ରମଣ ଯୋଗୁଁ ଭାରତୀୟମାନେ ପ୍ରତିରୋଧୀ କ୍ଷମତା ହାସଲ କରିନେଇଛନ୍ତି ଭାରତରେ ଦ୍ୱିତୀୟ ଓ ତୃତୀୟ ଲହରରେ ଅନେକ ଲୋକ ଆକ୍ରାନ୍ତ ହୋଇଥିଲେ ଏହାଦ୍ୱାରା ସେମାନେ ପ୍ରାକୃତିକ ପ୍ରତିରୋଧକ ଶକ୍ତି ପାଇଥିଲେ ଏହି ଶକ୍ତି ଟିକାରୁ ମିଳିଥିବା ଶକ୍ତିଠାରୁ ଢେର ଅଧିକ ହୁଏତ ଏହି ଶକ୍ତି ଚୀନରେ ଅଭାବ ରହିଛି ଚୀନର ଲୋକମାନଙ୍କୁ BF7 ଅଧିକ କ୍ଷତି ପହଞ୍ଚାଉଛି କିନ୍ତୁ ଭାରତରେ ତାହା ବେଶ୍ ନିଷ୍କ୍ରିୟ ପାଲଟିଛି ତେଣୁ BF7 ନେଇ ଡରିବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍